ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଇଥିଲା ତା ଦେହରେ ଆମ ପାର୍ଟିରେ ରକ୍ତଦାନ ଗୋଟେ କାର୍ଯ୍ୟକ୍ରମ ଥିଲା। ମୋ ଭାଷାରେ ମୋ ମତରେ ରକ୍ତଦାନ ମାନେ ଜୀବନଦାନ ସଦୃଶ, ରକ୍ତଦାନ ଜୀବନଦାନ। ଆମେ ଗୋଟେ ଲୋକର ଜୀବନ ରକ୍ଷା କରିପାରିବା ଏ ମହତ କାର୍ଯ୍ୟରେ ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜୟନ୍ତ ଦାସଙ୍କ ନେତୃତ୍ୱରେ ଆଜି ପୁରୀ ସଦର ମହକୁମାରେ ଆମର ଏଇ ଗୋପବନ୍ଧୁ ଆୟୁର୍ବେଦରେ ଏଇ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ଚାଲିଛି। ବହୁତ ଯୁବକ ଯୁବତୀମାନେ ଉତ୍ସାହିତ ହୋଇକି ଆସିକିରି ଏଠି ବ୍ଲଡ଼୍ ଦେଉଛନ୍ତି। ଏ ସେବା କାର୍ଯ୍ୟରେ ଯେଉଁମାନେ ବି ଆସି ଦେଇଛନ୍ତି, ଦାନ କରିଛନ୍ତି ରକ୍ତଦାନ, ତାଙ୍କୁ ନିଶ୍ଚିନ୍ତ ଭାବରେ ସାଧୁବାଦ ଜଣାଇବି, ଧନ୍ୟବାଦ ଦେବି। ଏ ମହତ କାର୍ଯ୍ୟରେ ସମସ୍ତେ ଯୋଡ଼ି ହୁଅନ୍ତୁ, ଯେତେ ବ୍ଲଡ଼୍ ଦେଲେ ଆମ ଶରୀର ସୁସ୍ଥ ରହିବ ଏବଂ ଆଉ ଗୋଟେ ଲୋକର ଜୀବନ ବଞ୍ଚିଯିବ। ଦୁଇଟା କଥା ହେବ, ଆମେ ଫିଟ୍ ରହିବା। ଯେଉଁ ଭାବନ୍ତି ଲୋକ ଭାବନ୍ତି ବ୍ଲଡ଼୍ ଦେଲେ ଦୁର୍ବଳ ହେଇଯିବ, ଜମା ନାହିଁ, ମୁଁ ନିଜେ ଦେଇଛି, ବ୍ଲଡ଼୍ ଦେଲେ ଜମା ଦୁର୍ବଳ ହେବାର ନାହିଁ, ଓଲ୍ଟି ବ୍ଲଡ଼୍ ଦେଲେ ଫ୍ରେଶ୍ ହେବ, ତୁମ ଶରୀର ଆହୁରି ବଢ଼ିବ ଫୁଲିବ, ତୁମେ ଫିଟ୍ ରହିବ ଏବଂ ଆଉ ଗୋଟେ ଲୋକର ଜୀବନ ବଞ୍ଚିଯିବ। ତେଣୁ ଏ ମହତ କାର୍ଯ୍ୟରେ ଯେଉଁମାନେ ଭାଗ ନେଇଛନ୍ତି ତାଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଦେବି, ତାଙ୍କୁ ଉତ୍ସାହିତ କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଏଇଭଳି ଡୋନର ମାନେ ଆଗକୁ ଆସନ୍ତୁ ସମସ୍ତ ସମାଜସେବା। ହଁ, ମୋଦିଜୀ ଆମର ପ୍ରାଇମ୍ ମିନିଷ୍ଟର, ଡିୟରେଷ୍ଟ ପ୍ରାଇମ୍ ମିନିଷ୍ଟର ସିଏ ଆମର, ତ ତାଙ୍କର ଜନ୍ମଦିନ ଉପଲକ୍ଷରେ ଯଦି ଆମେ କିଛି ଭଲ କାମ କରିପାରୁଛୁ ତ ନିଶ୍ଚିନ୍ତ ସେଇଟା ଆମ ପାଇଁ ବହୁତ ଗର୍ବର କଥା କି ତାଙ୍କ ଯୋଗୁଁ ଆମେ ସମାଜ ପାଇଁ ବି କିଛି କରିପାରୁଛୁ। ଆମେ ୟଙ୍ଗ ଜେନେରେସନ୍, ସିଏ ଆମ ପାଇଁ ବହୁତ କିଛି କରୁଛନ୍ତି, ସିଏ ଆମକୁ ନୂଆ ନୂଆ ଅପରଚ୍ୟୁନିଟିଜ୍ ଦେଉଛନ୍ତି, ଆମର ସବୁ ଫିଲ୍ଡରେ ଆମକୁ ଡେଭଲପ୍ କରାଉଛନ୍ତି। ମୁଁ ଗୋଟିଏ ଲ ଷ୍ଟୁଡେଣ୍ଟ ଆଣ୍ଡ ସେଥିରେ ବି ମୁଁ ଦେଖୁଛି କେତେ ବି ମୋଦିଜୀଙ୍କର ନୂଆ ନୂଆ ଇନୋଭେସନ୍ ସବୁ, ତାଙ୍କର ଲୋକଙ୍କ ପ୍ରତି ଉତ୍ସାହ, ସେ ଚାହୁଁଛନ୍ତି ଯାହା ବି ଆମ ପାଇଁ କରିବାକୁ। ଏବଂ ଏବେ ରିସେଣ୍ଟଲି ଆମର କରିଛନ୍ତି G20 ସମିଟ୍, ତା ଉପରେ ବି ସେ ଆମ କଣ୍ଟ୍ରିକୁ କେତେ ଗର୍ବ ଗୌରବ ଆଣିଦେଇଛନ୍ତି। ଏବଂ ଆମର ଫରେନ୍ ପଲିସିସ୍ ବି ବହୁତ ଡେଭଲପ୍ କରିଛନ୍ତି, ତ ତାଙ୍କ ଜନ୍ମଦିନ ଉପଲକ୍ଷରେ ଆମେ ଯଦି କିଛି ସମାଜ ପାଇଁ କରିପାରୁଛୁ ଦେନ୍ ଆମ ପାଇଁ ସେଇଟା ବହୁତ ଗର୍ବର କଥା। ଥ୍ୟାଙ୍କ ୟୁ। ହଁ, ନିଶ୍ଚିନ୍ତ ଆପଣ ଆସିକି ରକ୍ତଦାନ କରନ୍ତୁ, ଏଥିରେ କିଛି ଖରାପ ଜିନିଷ ନାହିଁ, ତ ଆପଣ ନିଶ୍ଚିନ୍ତ ଆସିକି ରକ୍ତଦାନ କରିବା ଦରକାର।